ସମସ୍ତ ସାରସ୍ୱତ ସାହିତ୍ୟ ସ୍ରଷ୍ଟା ଏବଂ ସାହିତ୍ୟ ପ୍ରେମୀଙ୍କୁ ଭଦ୍ରକରୁ ମୁଁ ପ୍ରୀତିପଦ୍ମା ଦାସ ପ୍ରଣାମ ଜଣାଉଛି। ମୋ କବିତାର ଶୀର୍ଷକ ଜିଇଁବାର ପୃଥିବୀଟିଏ। ସବୁକିଛି ଧାର୍ଯ୍ୟ ଥିବା ସତ୍ତ୍ୱେ ବି ଚିରକାଳ ଝାପ୍ସା ଏଠି ସମୟର ସୂଚୀପତ୍ରରୁ ସମାପ୍ତ ପୃଷ୍ଠା। କିଏ ବା ଏକାଥରେ ଭେଦିପାରେ ସେଇ ଧୂସରିଆ ଦିଗନ୍ତକୁ, ଦେହଧାରୀ ଦେବତା ଯେଉଁଠି ସମୟର ଶକ୍ତ ଶିକୁଳିରେ ବନ୍ଧା? ବେଳ ଅବେଳ, ସମୟ ଅସମୟ, ଏହା ଭିତରେ କେବଳ ମାୟା, ଅପରୂପ ଅମଳିନ ଛାୟା। ପଥହରା ପାନ୍ଥ କିବା ବୁଝେ ଝାପ୍ସା ଝାପ୍ସା ଦିଗ୍ବଳୟ ଦେହେ ସେହି ମାୟାରୁ ମୁଖ୍ୟକୁ ଲମ୍ବିଥିବା କ୍ଷଣଭଙ୍ଗୁର ଜୀବନ ନାଟିକା? ଜୀବନ ହିଁ ନାଟକ, ଜୀବନ ହିଁ ଅଭିନୟ, ଜୀବନ ହିଁ ସ୍ମୃତିର ମଞ୍ଜୁଳ ମଞ୍ଜୁଷା। ଜୀବନ ହିଁ ଅଭିନୟ, ଅଭିନୟ ଜୀବନ ନୁହେଁ। କିଏ ବା ବୁଝେ ଏତେ ଗହନ କଥା? ଯିଏ ବୁଝେ ସିଏ ହିଁ ଗଢ଼ିଦିଏ ଜିଇଁବାର ପୃଥିବୀଟିଏ, ସଅଁପି ଦେଇ ଆଞ୍ଜୁଳାଏ ଆତ୍ମୀୟତା। ଜିଇଁବାର ପୃଥିବୀଟିଏ, ହଁ, ଜିଇଁବାର ପୃଥିବୀଟିଏ, ଯେଉଁଠି ବିଶ୍ୱାସର ବାସ୍ନାରେ ବାସ୍ନାୟିତ ହେଉଥିବ ତାଳରୁ ତଳିପା, ଚିରକାଳ ଚିହ୍ନା ଥିବ ଆତ୍ମୀୟଙ୍କ ଚର୍ଚ୍ଚିତ ଚେହେରା। ହଁ, ଜିଇଁବାର ପୃଥିବୀଟିଏ, ଯେଉଁଠି ବିଶ୍ୱାସର ବାସ୍ନାରେ ବାସ୍ନାୟିତ ହେଉଥିବ ତାଳରୁ ତଳିପା, ଚିରକାଳ ଚିହ୍ନା ଥିବ ଆତ୍ମୀୟଙ୍କ ଚର୍ଚ୍ଚିତ ଚେହେରା। ଧନ୍ୟବାଦ। ଜୟ ଜଗନ୍ନାଥ।